ଇଣ୍ଡଷ୍ଟ୍ରି ତ ମୋତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଯେଉଁଟା ଗୋଟେ ପୋଷ୍ଟ କଲେ ନାହିଁ। ତୁମେ କ'ଣ ଦୁଃଖ ବୁଝିବ ପ୍ରଡ୍ୟୁସର୍ର, ସେ କେତେ ପଇସା କେଉଁଠୁ ଆଣି କେମିତି କରିକି ଫିଲ୍ମଟି କରିଛି। ତୁମର ଖାଲି ମିଡ଼ିଆରେ ବାହାରିବା ଦରକାର। ଆଜି ଦୁଃଖ ଲାଗୁଛି ମାନେ କହିପାରୁନି। ସେଦିନ ବି କାନ୍ଦିଥିଲି ଖୁସିରେ, ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କ'ଣ ଚାଲିଛି କ'ଣ? ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କ'ଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯେଉଁ ନାଟ ଚାଲିଛି, ମୋତେ କେବେ ମିଡ଼ିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହୋଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସର୍କୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା, ଫିଲ୍ମ କରିଛନ୍ତି ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କ'ଣ କହିବି ଆଉ, 5 ବର୍ଷ ଯାକ ମୋତେ ଦୁଃଖ ଦେଲେ, କେସ୍ ବାସ୍ ନେଇକି ସୁପ୍ରିମକୋର୍ଟରେ ନେଇକି ପହଞ୍ଚେଇ ଦେଲେ। ଏଇ ବ୍ୟକ୍ତି ସୁପ୍ରିମକୋର୍ଟ ଯାଏ ମୁଁ ହଇରାଣ ହୋଇକି ଫିଲ୍ମଟାକୁ ରିଲିଜ୍ କଲି। ରିଲିଜ୍ ପରେ ଫିଲ୍ମ ମୋର ହଲ୍ରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମୋତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଯେଉଁଟା ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମୋତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ତାକୁ ନେଇକି ବ୍ୟାନ୍ କରିଦେଲେ, ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି, ଓଡ଼ିଶାବାସୀଙ୍କ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇଦେଲେ। କ'ଣ ଟୁଟୁ ଭାଇ, କ'ଣ ତୁମେ ଏତେରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତୁମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦେବ 4-5 ଜଣ ମିଶିକି? ତୁମେ 4-5 ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ। ମୋର ଯେଉଁ ଲସ୍ ହେଲା, ଗୋଟେ ପ୍ରଡ୍ୟୁସର୍କୁ ଲାଭ ଦେଖାଇବା ପାଇଁ ଅନ୍ୟ ପ୍ରଡ୍ୟୁସର୍କୁ ହତ୍ୟା କରିଦେବ? ମୋର ଯେଉଁ ଲସ୍ ହେଉଛି ଫିଲ୍ମ, ବର୍ତ୍ତମାନ ମୋର ଭଲ ଫିଲ୍ମଟା ଓହ୍ଲେଇ ଯାଇଛି, କିଏ ସବୁ କରୁଛି? ଏତେ ରାଜନୀତି ତୁମେ କରୁଛ? UCC ଭାଙ୍ଗିଲ, ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ, କାହିଁ ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହେଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରାଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ଼ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି, ଏବେ ରାଜନୀତି ହେଇକି ମାନେ ଓଡ଼ିଶା ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। କ'ଣ ତୁମେ ମିଳୁଛି, ତୁମକୁ କ'ଣ ମିଳୁଛି ଏଠାରେ? ତୁମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି, ତୁମ ବାପା କରିଥିଲେ, କେଉଁ ଫିଲ୍ମରେ ତୁମ ନାଁଟା ଦେଇଦେଇଥିଲେ, ତୁମେ କେଉଁ ଫିଲ୍ମ କରିଛ? ତୁମ ଜୀବନ କାଳ ଭିତରେ କେଉଁ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କେଉଁ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସର୍ର ଦୁଃଖ ବୁଝିପାରିବ।
ତୁମେ କ'ଣ ଦୁଃଖ ବୁଝିବ ପ୍ରଡ୍ୟୁସର୍ର, ସେ କେତେ ପଇସା କେଉଁଠୁ ଆଣି କେମିତି କରିକି ଫିଲ୍ମଟି କରିଛି? ତୁମର ଖାଲି ମିଡ଼ିଆରେ ବାହାରିବା ଦରକାର। ତୁମେ ମିଡ଼ିଆରେ ବାହାରିଲେ ତୁମ ମନ, ତୁମେ ତ ଫିଲ୍ମ କରିନି, ତୁମକୁ କାହିଁକି ମିଡ଼ିଆବାଲା ତୁମ ପାଖକୁ ଯିବେ? ତୁମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତୁମ ପାଖକୁ ମିଡ଼ିଆବାଲା ଦୌଡ଼ିବେ? ତୁମେ ମିଡ଼ିଆରେ ବାହାରିବ, ଆଉ ମିଡ଼ିଆରେ ବାହାରିକି ତୁମେ ଗୋଟେ ଚର୍ଚ୍ଚାର ବିଷୟ ହେବ। ଆଉ ତୁମକୁ କିଏ ପଚାରେ କେଉଁଠି କେକ୍ କାଟିବାକୁ ଯିବ, କେଉଁଠି ଫିଲ୍ମ ଭାଇ ମୋତେ ଡାକିବୁ ନେଇ ସେଇଠିକି ଯିବ, ଦେଖାଦେବ। ତୁମେ କ'ଣ କରିଛ ତୁମ ଜୀବନ କାଳ ଭିତରେ? ତୁମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ, ଆରେ ପ୍ରେସିଡେଣ୍ଟ ସେ କେଉଁ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।